ରାଜ୍ୟରେ ପୂଜା ଧୁମ୍। ନୂଆପଡ଼ାରୁ ନବରଙ୍ଗପୁର, ମୟୂରଭଞ୍ଜରୁ ମାଲକାନଗିରି ଶକ୍ତିପୀଠରେ ଭକ୍ତିମୟ ପରିବେଶରେ ଆଦିଶକ୍ତିଙ୍କୁ ଆବାହନ କରାଯାଉଛି। ଘଣ୍ଟ ଘଣ୍ଟା ଶଙ୍ଖ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୂଜା ମଣ୍ଡପ। ଦୁର୍ଗତି ନାସିନୀଙ୍କ ଦର୍ଶନ ପାଇଁ ସନ୍ଧ୍ୟା ହେଲେ ମଣ୍ଡପରେ ଲାଗୁଛି ଗହଳି। ନବରଙ୍ଗପୁର ଜିଲ୍ଲାରେ ଆକର୍ଷଣ ସାଜିଛି ପାପଡ଼ାହାଣ୍ଡି ଦୁର୍ଗାପୂଜା। ଏଠି ଦୁଇଟି ସ୍ଥାନରେ ପୂଜା ହେଉଥିବା ବେଳେ ଏ ପୂଜାକୁ ପୁରିଛି 25 ବର୍ଷ। ଏହି ଅବସରରେ ଅଯୋଧ୍ୟାର ରାମ ମନ୍ଦିର ଆକୃତିର ମଣ୍ଡପ କରାଯାଇଛି, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଆମର ଏଇ ଦୁର୍ଗମ ଅଞ୍ଚଳରେ ଆଉ ଏଇ ଅଞ୍ଚଳରେ ଏହି ପୂଜା ଆମର ବହୁତ ଧୁମ୍ଧାମ୍ ସହକାରେ ପାଳନ କରାଯାଏ। ଏଇଠି ଯେଉଁ ଭିଡ଼ ଦେଖିବାକୁ ମିଳେ ଆଜ୍ଞା, ରଥଯାତ୍ରାରେ ପୁରୀରେ ମଧ୍ୟ ସେହି ଭିଡ଼ ଆମକୁ ଅନୁଭବ ହୁଏ ଏଇଠି ଆସିଲା ପରେ। ଏ ବର୍ଷ ତିଆରି ଯେଉଁ ମେଢ଼ ହେଇଛି ଆମର ରାମ ମନ୍ଦିର ଢାଞ୍ଚାରେ ତିଆରି କରିଛୁ, ଏବଂ ଆମର ଯେଉଁ କାରିଗର ସମସ୍ତେ ଆସିଥିଲେ। ଭଦ୍ରକର ବହୁ ପୁରାତନ ଜାନୁଗଞ୍ଜ ପୂଜା ମଣ୍ଡପରେ ବେଶ ଧୁମ୍ଧାମ୍ରେ ମାଙ୍କ ନବମୀ ପୂଜା କରାଯାଉଛି। ଆଜି ମାଙ୍କ ମହାନବମୀ ପୂଜା ଥିବାବେଳେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା ମଣ୍ଡପରେ। ମାଙ୍କ ପାଖରେ ହୋମଯଜ୍ଞ ସହ ପୂଜାପାଠ କରାଯାଉଛି। ନବମୀ ପୂଜାରେ ପୂଜା ଅର୍ଚ୍ଚନା ଚାଲିଛି, ଆଉ ପିଲାମାନଙ୍କର ଆମର ଗାଁରେ ପିଲାମାନଙ୍କ ସହଯୋଗରେ ଖୁବ୍ ଭଲ ଭାବରେ ପୂଜା ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ସେମାନେ ସୁନା ଚିତା ହେଉ, ସୁନା ଅଳଙ୍କାର ହେଉ, ରୂପାର ଯାବତୀୟ ଜିନିଷ ମାଆଙ୍କୁ ଆମର ଅର୍ପଣ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ସାତ ଭାଇରେ ମହା ଆଡ଼ମ୍ବରରେ ମହାନବମୀ ପୂଜା ହେଉଛି। 11 ବର୍ଷ ଧରି ଏଠି ମା ପୂଜା ପାଇ ଆସୁଛନ୍ତି। ଦିନେ ଏଠି ଚୋରି ଡକାୟତି ଲୁଟପାଟ ସହ ମାଓବାଦୀଙ୍କ ଉପଦ୍ରବ ଥିଲା, ହେଲେ ମାଙ୍କ ପୂଜାର୍ଚ୍ଚନା ପରେ ଲୋକେ ନିର୍ଭୟରେ ଏଠି ବସବାସ କରୁଛନ୍ତି। ଯେବେ ପାଖରୁ ନନ୍ଦୁର୍ଗା ଏଠି ପୂଜା ପାଉଛନ୍ତି, ଆମର ଏଠି ଚୋରି ଡକାୟତି କିଛି ବି ନାହିଁ। ଆମର ଏଠି ଗୋଟେ ହାଟ ହୁଏ ଆଜ୍ଞା, ଗୋଟେ ମାନେ ଅଦ୍ଭୁତ କଥା, ଏଠି ହାଟ ରବିବାର ଦିନ ହାଟ ହୁଏ, ପ୍ରତ୍ୟେକ ରବିବାର ସପ୍ତାହକୁ ଥରେ ସେଇ ହାଟ ହେଲେ ହାଟରେ ବର୍ଷା ବି ହୁଏନି। ମାଆଙ୍କର ଇଚ୍ଛାରେ ଯାହା କିଛି ହେଉଛି ଆକୁ ଆଶା କରୁଛି ଆହୁରି ଭଲ ହେବ, ସମସ୍ତଙ୍କର ମଙ୍ଗଳ ସେ କରିବେ, ସମସ୍ତଙ୍କର ଭଲ ପାଇଁ ସେ ଆସୁଛନ୍ତି, ସବୁଦିନ ସେମିତି ଆସୁଥାନ୍ତୁ, ଆମକୁ ବରଦାନ ଦେଉଥାନ୍ତୁ। ସେପରି କଳାହାଣ୍ଡି ନର୍ଲା ରୋଡ଼ ଦୁର୍ଗାପୀଠ ସମେତ ନର୍ଲାର ବିଭିନ୍ନ ସ୍ଥାନରେ ନବରାତ୍ର ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି। ଚଳିତ ବର୍ଷ ସାର୍ବଜନୀନ ନବରାତ୍ର ଦୁର୍ଗାପୂଜା ଏଠି 52 ବର୍ଷରେ ପ୍ରଦାର୍ପଣ କରିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତିରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ପୂର୍ବରୁ ମାଆଙ୍କର ଏଠି ମୂର୍ତ୍ତି ପୂଜା ହେଉଥିବା ବେଳେ ଗତ 2 ବର୍ଷ ହେଲାଣି ମନ୍ଦିର ନିର୍ମାଣ ହୋଇ ମା ପୀଠରେ ପୂଜା ପାଉଛନ୍ତି। ଯାହା ବି ହଉ, ଭଗବାନଙ୍କ ଦୟାରୁ ସବୁ ଭକ୍ତମାନେ ବହୁତ ଶ୍ରଦ୍ଧାରେ ବ୍ରାହ୍ମଣଙ୍କ ପ୍ରତି ବହୁତ ଭାବ ପ୍ରେମ ଭାବ ରଖୁଛନ୍ତି, ମାଆଙ୍କ ପ୍ରତି ବହୁତ ମାନେ ଶ୍ରଦ୍ଧା ଭାବ ରଖୁଛନ୍ତି, ଆସୁଛନ୍ତି, ସମସ୍ତେ ନିଜର ମନ ଦୁଃଖ ଜଣାଉଛନ୍ତି। ସେପଟେ ଉପାନ୍ତ ନୂଆପଡ଼ା ବୋଡ଼େନରେ ବି ଜମୁଛି ଦୁର୍ଗାପୂଜା। କେଦାରନାଥ ମନ୍ଦିର ସଦୃଶ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମହାମାୟୀ, ଯେଉଁଠି ପ୍ରତିଦିନ ଦୁର୍ଗମବାସୀଙ୍କର ଭିଡ଼ ଜମୁଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସିଛି ଉପାନ୍ତ ବୋଡ଼େନ। ଆଜି ମାଆଙ୍କର ପୀଠରେ ନବମୀ ପୂଜା ପାଳନ କରାଯାଉଛି, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସାହାଯ୍ୟରେ ଏଇ ବୋଡ଼େନ ଗ୍ରାମରେ ଉପାନ୍ତ ଅଞ୍ଚଳରେ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ମାଣ୍ଡିଆପୁଲିଠାରେ ଗୁପ୍ତା ସମାଜ ପକ୍ଷରୁ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ଏଠାରେ ମାଙ୍କର ପୂଜା ନୀତିକାନ୍ତି ସହ ଅନୁଷ୍ଠିତ ହେଉଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।